ନମସ୍କାର, ଆପଣଙ୍କୁ ସୁନୁସ୍ ଓଡ଼ିଆ କିଚେନକୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ମସଲାକୁ ନ କଷେଇକି କଞ୍ଚା ମସଲାରେ ଚିକେନ୍ ତରକାରୀ ପ୍ରସ୍ତୁତ କରିବା। ଏଇଟା ଖାଇବାକୁ ବହୁତ ଟେଷ୍ଟି ବି ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ବହୁତ କମ୍ ଟାଇମ୍ରେ ବନିଯାଇଥାଏ। ଆସନ୍ତୁ ବନେଇବା। ଏଇଥିପାଇଁ ଦେଖନ୍ତୁ, ଏଠି 500 ଗ୍ରାମର ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଦୁଇ ତିନିଟା ଆଳୁକୁ ଏଇଠି ଚୋପା ଲାଗିଥିବ କାଟି ନେଇଛି। ଗୋଟେ ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଚାରି ପାଞ୍ଚଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟା ମସଲା ନେଇଛି, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତିକୁ ଏଠି ଖୋଲି ନେଇଛି ଆଉ ଗୋଟେ ବୁଦା ରସୁଣକୁ ଏଠି ଚୋପା ଛଡ଼େଇ ନେଇଛି। ଗୋଟା ରସୁଣ କଷା ତରକାରୀରେ ପକାଇଲେ ବହୁତ ଟେଷ୍ଟି ଲାଗିଥାଏ। ମନେ ରଖିବେ, ଏଇଠି ଗୋଟେ ମୋଟା କଡ଼େଇ ନେବେ କି ଯେକୌଣସି ଜାଗା ନିଅନ୍ତୁ, ଟିକେ ମୋଟା ବେସ୍ ବାଲା ନେବେ, ଆଉ ନହେଲେ ଲାଗିଯିବ ତରକାରୀ ତଳୁ। ପ୍ରଥମେ କଡ଼େଇରେ ଏଇଠି ମୁଁ ସୋରିଷ ତେଲ ଦେଲି, ଧୋଇକି ରଖିଥିବା ଚିକେନକୁ ଦେଲି। ଏବେ ଆଳୁ ଯେଉଁ କାଟିକି ରଖିଥିଲେ, ଆଳୁ ପିଆଜ ତାକୁ ଦେବା। ଗୋଟା ମସଲା, ଗୋଟା ରସୁଣ, ଧନିଆ ପତ୍ର, କାଟିକି ରଖିଥିବା ଟମାଟୋ, କଞ୍ଚା ଲଙ୍କା। ଆମେ ଟିକେ ଝିଅ ଖାଇବ ତ, ସେଇଥିପାଇଁ ଆମେ କଞ୍ଚା ଲଙ୍କା ସବୁ ତରକାରୀରେ ପକାଉ। କଞ୍ଚା ଲଙ୍କାଟା ବି ତରକାରୀ ଭଲ ଲାଗିଥାଏ ଖାଇବା ପାଇଁ। ଲଙ୍କା ଗୁଣ୍ଡ କମ୍ ପକାଉ। ଏଇଟା ଅଦା ରସୁଣ ପେଷ୍ଟ ମୁଁ 2 ଛୋଟ ଚାମଚ ନେଇଛି। ଆପଣ ଚିକେନର କ୍ୱାଣ୍ଟିଟି ଅଧିକ ଥିଲେ ଆପଣ ସେଇ ଅନୁସାରେ ମସଲାଟା ନେବେ। ଆଉ ଏବେ ପାଉଡ଼ର ମସଲା ସବୁ ଦେବା, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଡାଲଚିନି ପାଉଡ଼ର, ଏଇଟା ହୋମମେଡ଼୍ ଡାଲଚିନି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଚିକେନ୍ ମସଲା। ଏବେ ତାକୁ ଭଲ ଭାବରେ ଗୋଳା ଗୋଳି କରିଦେଇକି ତାକୁ ଗ୍ୟାସ୍ର ଫ୍ଲେମ୍ ସିମ୍ ରଖିକି ତାକୁ ସିମ୍ରେ ବସେଇବା ଘୋଡ଼େଇକି। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ, ଗ୍ୟାସ୍ ସିମ୍ ଫ୍ଲେମ୍ରେ ବସେଇକି ତାକୁ ଏପଟ ସେପଟ କରିବା ମଝିରେ ମଝିରେ, ନହେଲେ ତଳୁ ଲାଗିଯିବ। ଯେ ପର୍ଯ୍ୟନ୍ତ ଚିକେନରୁ ପାଣି ନ ବାହାରିଛି, ସେ ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରୁଥିବା। ଏବେ ଦେଖନ୍ତୁ, ଚିକେନରୁ ପାଣି ବାହାରି ଆସିଲାଣି। ଏବେ ପୁରା 70-80% ଚିକେନ୍ ସିଝି ଆସିଲାଣି। ଏବେ ଚିକେନର ପାଣିଟାକୁ ହାଇ ଫ୍ଲେମ୍ ଦେଇକି ମାରିଦେବା, ନହେଲେ ଏଇଟା କ'ଣ କି ସେଇଟା ଆଇଁଷିଣିଆ ବାସ୍ନା ହେବ, ଚିକେନର ସ୍ୱାଦକୁ ପୁରା ଖରାପ କରିଦେଇଥାଏ। ଏମିତି କରିକି ହାଇ ଫ୍ଲେମ୍ରେ ପୁରା ତେଲ ବାହାରିବା ପର୍ଯ୍ୟନ୍ତ ତାକୁ ଏପଟ ସେପଟ ଏପଟ ସେପଟ କରିବା। ଆପଣ ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ସବୁବେଳେ ଏମିତି ହିଁ ବନେଇକି ଖାଇବା ଆଉ ମସଲା କଷେଇକି ଖାଇବା ପୁରା ଭୁଲିଯିବେ। ତେଲ ବାହାରିବା ପର୍ଯ୍ୟନ୍ତ ପୁରା ଏପଟ ସେପଟ କରିବା। ଏବେ ଦେଖନ୍ତୁ, ପୁରା ତେଲ ବାହାରି ଆସିଲାଣି। ମୁଁ ପାଣି ଉଷୁମ କରିକି ରଖିଥିଲି, ଏବେ ସେଇ ଉଷୁମ ପାଣିରୁ ସେଥିରେ ଟିକେ ଆଡ଼୍ କରିବା। ଆଡ଼୍ କରିକି ଅଳ୍ପ, ଆମେ ଯେହେତୁ କଷା କରିବା ସେଥିପାଇଁ ଅଳ୍ପ ଟିକେ ପାଣି ଦେବା। କିନ୍ତୁ ଫୁଟିଗଲାଣି। ଏବେ ତାକୁ କଭର୍ କରିକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅବିକା ଆମର ରେଡ଼ି ହେଇଗଲା ଚିକେନ୍ ତରକାରୀ। ତାକୁ ଟିକେ ଧନିଆ ପତ୍ର ଦେଇକି ପକାଇକି ଟିକେ ସୁନ୍ଦରିଆ ଦେଖାଯିବା ପାଇଁ ଟିକେ ଧନିଆ ପତ୍ର ଏଠି ମୁଁ ପକାଇଦେଲି। ରହିଲି, ନମସ୍କାର।